युक्रेन्रु फेरिले भारतीय छात्र छात्री युक्रेन्र उत्तरपट रुषिया दखल करथिबा कारणरु दक्षिण पट देइ भारत आछन्ती एही छात्र छात्री ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି। ତେବେ ସେମାନେ ନିଜେ ସୁରକ୍ଷିତ ହୋଇ ଫେରିଛନ୍ତି ସତ, ହେଲେ ସେଠାରେ ଫସି ରହିଥିବା ସେମାନଙ୍କ ବନ୍ଧୁମାନଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ସେଠାକାର ସ୍ଥିତି ଭୟାବହ ହେବାକୁ ଲାଗିଛି। ପ୍ରତି ମୁହୂର୍ତ୍ତରେ ଆକାଶରୁ ବାରଦ ଖସୁଛି। ଅପରେସନ୍ ଗଙ୍ଗାରେ ଏହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ପ୍ରକାଶ ଥାଉ କି ରୁଷର ଆକ୍ରମଣ ଭିତରେ ୟୁକ୍ରେନ୍ରେ ଫସିଥିବା 250 ଭାରତୀୟ ନାଗରିକଙ୍କୁ ଦ୍ୱିତୀୟ ଉଡ଼ାଣ ଭରି ଦିଲ୍ଲୀରେ ପହଞ୍ଚିଛି ଏକ ବିମାନ। କେନ୍ଦ୍ରୀୟ ନାଗରିକ ଉନ୍ନୟନ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କେନ୍ଦ୍ର ବୈଦେଶିକ ରାଜ୍ୟମନ୍ତ୍ରୀ ବି ମୁରଲୀଧରନ୍ ବୁଖାରେଷ୍ଟ ରାସ୍ତାରେ ୟୁକ୍ରେନ୍ରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି। ଏହାରି ଭିତରେ ବୁଡାପେଷ୍ଟ ଆଉ 240 ଭାରତୀୟ ନାଗରିକଙ୍କୁ ନେଇ ଅପରେସନ୍ ଗଙ୍ଗା ମାଧ୍ୟମରେ ତୃତୀୟ ଉଡ଼ାଣ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। କେନ୍ଦ୍ରମନ୍ତ୍ରୀ ସିନ୍ଧିଆ କହିଛନ୍ତି ଯେ ଆମେ ବହୁତ ପିଲାଙ୍କ ସହିତ କଥା ହୋଇଛୁ। ବୀରତ୍ୱ ଏବଂ ସାହସର ସହିତ ସେମାନେ ଦାୟିତ୍ୱ ବହନ କରିଛନ୍ତି। ୟୁକ୍ରେନ୍ରେ ଥିବା ସବୁ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଭାରତକୁ ଫେରାଇ ଆଣିବା ଏହି ଅଭିଯାନ ଜାରି ରହିଯିବ। ସୂଚନା ଅନୁସାରେ ଏବେ ବି ୟୁକ୍ରେନ୍ରେ ପାଖାପାଖି 10,000 ଭାରତୀୟ ଫସି ରହିଛନ୍ତି। ୟୁକ୍ରେନ୍ର ସୁରକ୍ଷିତ ଉଦ୍ଧାର କରାଯାଇଥିବା ଅତିଶ ନାଗର କହିଛନ୍ତି 10,000ରୁ ଅଧିକ ଭାରତୀୟ ଛାତ୍ର ଏବେ ବି ସେଠାରେ ଫସି ରହିଛନ୍ତି। ଆମେ ଚାହୁଁ କି ସେମାନଙ୍କୁ ଯଥାଶୀଘ୍ର ଭାରତ ଫେରାଇ ଅଣାଯାଉ। ସରକାରଙ୍କ ଠାରୁ ଆମର ଆଶା ରହିଛି ଯେ ୟୁକ୍ରେନ୍ରେ ଫସିଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ସରକାର ଫେରାଇ ଆଣିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।